ତମ ବାପା ସଦାନନ୍ଦ ସଦାନନ୍ଦ ଦେବ ଶର୍ମା ପିଣ୍ଡ ହେଇ ଘର ଭିତରେ ରଖ। ରଖିଲି। ତମେ ଯୋଉଠି ବି ଅଛ ସଦାନନ୍ଦ ବାବୁ ତମ ପୁଅ ତମେ ଭଲରେ ଥାଅ। ଯାଇକି ଚିଠି ଦବ ତମ ପୁଅ ବଟକୃଷ୍ଣ ଏବେ ରିଟାୟାର୍ଡ କରିଗଲାଣି। ତା ସ୍ତ୍ରୀ ମରିଯାଇଛି ଭାରି କଲବଲ ହଉଛି। ତା ପୁଅ ଗୋଟେ ବାହା ହେଇଥିଲା ତାରି ବି ଯାଇଛି। ଦିଦିଟା ଝିଅକୁ କେମିତି ନେଇକି ଚଳିବ ସେଥିପାଇଁ ଯେ ଟେନସନ ରହୁଛି। ଏଗୁଡାକ ମନ୍ତ୍ରରେ ଯାଉଛି ଏଗୁଡା ମନ୍ତ୍ର। ଝିଅ ବୁଝିବା ଦରକାର ନା ଝିଅ ବୁଝିବା ଦରକାର। ପାରିପାର୍ଶ୍ୱିକ ଆଜ୍ଞା ଇଏ ଆପଣଙ୍କର ଯିଏ ବାପା ଥିଲେ ସେ କଣ ଖାଇବା ନାଗି ଭଲ ପାଉଥିଲେ କୁହନ୍ତୁ? ଆଇଁଷ ପ୍ରିୟ। ଆଇଁଷ ପ୍ରିୟ ଦେଶୀ ମାଛ କଣ ଦେଶୀ ମାଛ ବାପାଙ୍କର ବାପାଙ୍କ ପାଇଁ ଯାଅ ରୋହି 3 କିଲୋ ନେଇକି ଆସିବ। ରୋହି ଆଣିବାକୁ ଭଲ ନେଇକି ଆସିବ। ସେଟା ଡ୍ରେନ ଧରା ନୁହେଁ ଗାଁରୁ ଧରା ହେଇଥିବା ଦରକାର। ଗାଁକୁ ଯିବ ଏଇଲେ